ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଛି ଆଉ ଗୋଟିଏ ଭିଡ଼ିଓ ନେଇ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ପାଇଁ। ନିହାତି ଭାବରେ ମୋ ପ୍ରଭୁ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ମଙ୍ଗଳରେ ରଖିଥିବେ, କାହିଁକିନା ମୋ ପ୍ରଭୁ କେବେ କାହାର ଅମଙ୍ଗଳ କରନ୍ତି ନାହିଁ। ଦେଖନ୍ତୁ, ଗୋଟେ ଛୋଟ ଉପାୟ ନେଇକି ଆସିଛି ଆଜି ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ୁଛନ୍ତି। ଠିକ୍ ଅଛି, ଯେଉଁମାନଙ୍କର ପ୍ୟାରେଣ୍ଟସ୍ ପିଲାମାନଙ୍କର ରେଜଲ୍ଟକୁ ନେଇକି, ପାଠପଢ଼ାକୁ ନେଇକି ବହୁତ ବ୍ୟସ୍ତ ଅଛନ୍ତି, ବହୁତ ଚିନ୍ତିତ ଅଛନ୍ତି, ସେଇମାନଙ୍କ ପାଇଁ ଏ ଛୋଟ ଉପାୟଟି। ଯଦି ପିଲାମାନଙ୍କର ପରୀକ୍ଷାରେ ରେଜଲ୍ଟ ଭଲ ଆସୁନଥାଏ, ଠିକ୍ ଅଛି, ପିଲାମାନଙ୍କର ଯଦି ରେଜଲ୍ଟ ଭଲ ନ ଆସୁଥାଏ, ତାହେଲେ କ'ଣ କରିବେ? ଦେଖନ୍ତୁ, କ'ଣ କରିବେ ନା, ପରୀକ୍ଷା ରେଜଲ୍ଟ ଭଲ ହେବ, ଗୋଟେ କାମ କରିବେ। ପରୀକ୍ଷାର 7 ଦିନ ପୂର୍ବରୁ, କାହିଁକିନା ଅଲରେଡ଼ି ପରୀକ୍ଷା କେବେ ହେବ ସେଇଟା ତ ଆମକୁ ଜଣାଇ ଦେଇ ଯାଇଥାଏ ବହୁତ ଆଗରୁ। ତ ଆପଣ ଏମିତି କରନ୍ତୁ, ପରୀକ୍ଷାର 7 ଦିନ ପୂର୍ବରୁ ଗୋଟେ ମୋଟା ମହମବତୀ ନେବେ। ଠିକ୍ ଅଛି, ଗୋଟେ ମୋଟା ମହମବତୀ ନେଇ ତାକୁ ପିଲା ଯେଉଁଠି ପାଠ ପଢ଼ିବାକୁ ବସୁଥିବ, ତା'ର 3 ଫୁଟ ଦୂରରେ ମହମବତୀଟାକୁ ଏମିତି ରଖିବେ ଜାଳି ଦେଇକି। ଠିକ୍ ଅଛି, 3 ଫୁଟ ଦୂରରେ ରଖିବେ, ବେଶୀ ପାଖରେ ରଖିବେ ନାହିଁ। 3 ଫୁଟ ଦୂରରେ ରଖିବେ, ପିଲାକୁ ପାଠ ପଢ଼ିବାକୁ ବସେଇବେ। ବସେଇଲା ପରେ 15 ମିନିଟ୍ ଯିଏ ଯିଏ ବି ପରୀକ୍ଷାର ରେଜଲ୍ଟ ବାହାରିବାକୁ, ଯିଏ ବି ଷ୍ଟୁଡ଼େଣ୍ଟ ଯାହାର ରେଜଲ୍ଟ ଭଲ ହେଉ, ସେଇ ପିଲା, ଠିକ୍ ଅଛି, ସେ ମହମବତୀକୁ 15 ମିନିଟ୍ ଚାହିଁକି ରହିବ। ପୁରା ମହମବତୀକୁ ଜାଳିଲା ପରେ 15 ମିନିଟ୍ ଚାହିଁକି ରହିବ। ତାପରେ ତାପରେ ପାଠପଢ଼ା ଆରମ୍ଭ କରିବ। ଠିକ୍ ଅଛି, ପାଠ ପଢ଼ିବ। ରାତିରେ ଶୋଇଲା ବେଳେ, ଠିକ୍ ଅଛି, ରାତିରେ ଶୋଇଲା ବେଳେ ବ୍ରାହ୍ମୀ ତେଲ ମାର୍କେଟରେ ନିହାତି ଭାବରେ ମିଳୁଥିବ, ପୂଜା ଦୋକାନରେ ମିଳୁଥିବ। ବ୍ରାହ୍ମୀ ତେଲ ମୁଣ୍ଡରେ ଟିକେ ଲଗେଇକି ଶୋଇବେ। ଠିକ୍ ଅଛି, ଗୋଟେ ସାଧା କାଗଜ ତାପରେ ନେଇଯିବେ। ଶୋଇବା ପୂର୍ବରୁ ଗୋଟେ ସାଧା କାଗଜ ନେଇଯିବେ। 21 ଥର ଲେଖିବେ, "ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ"। ମନେ ରହିଲା? "ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ" 21 ଥର ଗୋଟେ ସାଧା କାଗଜରେ ଲେଖିବେ। ପୁରା 7 ଦିନ, ପରୀକ୍ଷାରୁ 7 ଦିନ ପୂର୍ବରୁ ଏ ଉପାୟ କରନ୍ତୁ। ଏତିକି ଏତିକି ଉପାୟ ଯାହା କହିଲି, ନାଲି କଲମରେ ଲେଖିବେ। ଯେଉଁ ମନ୍ତ୍ରଟା 21 ଥର ନାଲି କଲମରେ ଲେଖିବେ। ଏଇ ତିନିଟା ଉପାୟ ବହୁତ ଛୋଟ ଛୋଟ ଉପାୟ, କିଛି ଅସୁବିଧା ହେବାର ନାହିଁ। ତେଣୁକରି ଲେଖନ୍ତୁ, ପ୍ରତିଦିନ ଏହା କରିବେ। ଏମିତି ନୁହେଁ କି ଏମିତି ଉପାୟ କରିବା ଦ୍ୱାରା ପାଠ ପଢ଼ିବୁନି, ସେମିତି ରେଜଲ୍ଟ ଭଲ ହେଇଯିବ, ସେମିତି କେବେ ବି ହୁଏନି। ଭଗବାନ କୁହନ୍ତି, ପ୍ରଥମେ କର୍ମ କର, ତାପରେ ମୋ ଉପରେ ବିଶ୍ୱାସ କର। ବୁଝିଲେ କି? ଆମେ କର୍ମ କରିବା, କାହିଁକି ନା କୁହନ୍ତି ନା, କର୍ମ ହିଁ ଭଗବାନ। ତ କର୍ମ କରିବା ସହିତ ଭଗବାନଙ୍କୁ ଡାକିଲେ ସବୁକିଛି ସିଦ୍ଧି ହୁଏ। ଆମେ ଯଦି କର୍ମ ନ କରିକି କହିବା, ଆମେ ତ ଭଗବାନଙ୍କୁ ଡାକୁଛୁ, ତେଣୁକରି ଆମର ସବୁ ସିଦ୍ଧି ହେଇଯିବ, ସବୁକିଛି ହେଇଯିବ, ଆମେ ତେଣୁକରି କର୍ମ କରିବୁନି, ପାଠ ପଢ଼ିବୁନି, କିଛି ବି କରିବୁନି, ସେଇଟା କେବେ ବି ହୁଏନି। ଭଗବାନ ନିଜେ ହିଁ ଯେତେବେଳେ ଜନ୍ମ ନିଅନ୍ତି ମର୍ତ୍ତ୍ୟପୁରରେ, ତାଙ୍କୁ ବି ବହୁତ ସାରା କର୍ମ ଥାଏ, କରିବାକୁ ହୁଏ। ସିଏ ନିଜେ କର୍ମ କରନ୍ତି, ତ ଆମେ ତ ଛାର ମଣିଷ, ତାଙ୍କ ପାଖରେ କିଛି ବି ନୁହେଁ। ତ ଆମେ ବି ଆମକୁ ବି କର୍ମ ହିଁ କରିବାକୁ ପଡ଼ିବ। ତ ଏହାଦ୍ୱାରା କ'ଣ ହେବ ନା, ଆମେ ଯାହା ପଢ଼ିକି ଯାଇଥିବା, ପାଠ ତ ଆମକୁ ପଢ଼ିବାକୁ ହେବ, ଯାହା ପଢ଼ିକି ଯାଇଥିବେ ସେଇ ଟପିକ୍ରେ କି ସେଇ କୋଶ୍ଚେନ୍ ନିହାତି ଭାବରେ ଏକ୍ଜାମ୍ରେ ପଡ଼ିବ, ଯେଉଁଥିରେ ଆପଣ ବା ଆପଣ ଯେଉଁଟା ପଢ଼ିକି ଯାଇଥିବେ, ପଢ଼ିଲେ ମାନେ ଆପଣ ଭଲରେ ଲେଖିପାରିବେ, ଭଲରେ ରେଜଲ୍ଟ କରିପାରିବେ। ତ ରେଜଲ୍ଟ ଅବଭିୟସଲି ଭଲ ହିଁ ଆସିବ। ତ ନିହାତି ଭାବରେ ଏଇ ଉପାୟଟା କରନ୍ତୁ, ଦେଖିବେ ନିହାତି ରେଜଲ୍ଟ ଭଲ ଆସିବ। ଆଉ ଯାହା ବି ଉପାୟ କରୁଛନ୍ତି, ମୁଁ ଯେତେ ସାରା ଉପାୟ ପୂର୍ବରୁ କହୁଛି କି ୟା ପରେ କହୁଛି କି ଏବେ କହୁଛି, ଯାହା ବି କହିବି, ସବୁ ଉପାୟ ବିଶ୍ୱାସର ସହିତ କରନ୍ତୁ। ମୁଁ ବାର ବାର ଗୋଟିଏ କଥା କହୁଛି, ଉପାୟ ବିଶ୍ୱାସର ସହିତ କରନ୍ତୁ, ନିହାତି ଭାବରେ ଫଳପ୍ରଦ ହେବ। ନିହାତି ଭାବରେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ବିଶ୍ୱାସ ରଖିକି କରନ୍ତୁ, ନିହାତି ସବୁ କିଛି ହେଇପାରିବ। ଖାଲି ଟିକେ ବିଶ୍ୱାସ, ଭଲ ପାଇବା ଦିଅନ୍ତୁ ଆଉ ଭଗବାନଙ୍କୁ ବି, ମୋତେ ବି। ରହିଲି, ଜୟ ଜଗନ୍ନାଥ।